ओडिशा एमबीबीएस बीडीएस एडमिशन 2024-25 सेक्शन पर ओजे काउंसलिंग तरफ राउंड टू प्रोविजनल अलॉटमेंट रिजल्ट को पब्लिश कर सारी स्टूडेंट्स मैंने किपर रिजल्ट को देखिपारे कैटेगोरी केत कट ऑफ मार जाए जो स्टूडेंट्स मैं न्यू अलर्ट होने कौन कराया पड़ा जो मर अपडेशन से कौन कराया पड़ा जो मर किसी चेंजेस होना से कौन कराया पड़ा डिटेल्स विषय में आज भिडियो आम डिस्कसन करवा। जय जगन्नाथ नमस्कार। मेडिको कैरियर यूट्यूब चैनल को मजिका सर पांडा एमबीबीएस एडमिशन काउंसलर आपको स्वागत करुच्चे। चैनल को फास्ट टाइम भिजिट करते सब्सक्राइब करा आद बढ़ ना। ओडिशा एमबीबीएस बीडीएस एडमिशन 2024 सेक्शन राउंड टू रिजल्ट को ओजे काउंसलिंग तरफ प्रोविजनल रिजल्ट को पब्लिश कर सारी वर्तमान स्टूडेंट्स मैंने जो मैंने नीट 2024 क्वालिफाई करते ओडिशा एमबीबीएस बीडीएस काउंसलिंग में पार्टिसिपेट करते चाहे राउंड वन रो कि राउंड टू रो जो मर मेरीट लिस्ट नेम थी जो मैंने चॉइस फिलिंग करते मेरीट बेसिस अलॉटमेंट वर्तमान आसी स्टूडेंट्स मैंने ojee.nic.in साइट को विजिट करेंगे। काउंसलिंग एमबीबीएस बीडीएस सेक्शन देखाई ताको क्लिक कलापर प्रोविजनल अलॉटमेंट रिजल्ट को देख जो वर्तमान जो रिजल्ट आसी से गोटे पीडीएफ फाइल माध्यम आसी स्टूडेंट्स मैंने लॉगिन आईडी रे लॉगिन करा पड़ो ना आईडी पासवर्ड दे बर्तमान से पीडीएफ फाइल को देखिए। पीडीएफ फाइल निजर नीट र स्कोर कार्ड एप्लीकेशन नंबर को देने सर्च करेंगे। एप्लीकेशन नंबर सर्च कलापर तक कौ कलेज अलर्ट हो चाहे गवर्नमेंट एमबीबीएस हो कि गवर्नमेंट बीडीएस हो कि सेमी गवर्नमेंट एमबीबीएस हो कि सेमी गवर्नमेंट बीडीएस हो जो कलेज अलर्ट होती मेरीट बेसीस अलर्ट होकर शो कर जो स्टूडेंट्स मैंने राउंड टू काउंसलिंग राउंड वन काउंसलिंग में एडमिशन नहीं सारी जो मैंने राउंड वन एडमिशन नहीं जेहतु राउंड टू रिजल्ट जो मैंने राउंड वन एडमिशन नहीं सारी बट से फ्लोटिंग ऑप्शंस रखी थे अवरेंस ऑप्शंस रखी थे से कॉलेज यदि चेंज होती कॉलेज चेंजेस देखिए से फास्ट जो कॉलेज एडमिशन नहीं थे से कॉलेज आ शो करना जो न्यू कॉलेज अलर्ट होता मेरिट बेसिस ऑपरेशन से न्यू कॉलेज मन शो कर एंड जो स्टूडेंट्स मैं अवरेंस ऑप्शंस रखी थे बट से किसी चेंजेस होना जहाँ प्रिवियसली थी से सेम अच्छे सेम कॉलेज ही देखे। जो स्टूडेंट्स मैंने फ्रीज करते किसी भी देखे ना जो स्टूडेंट्स मैं किसी प्राइवेट एडमिशन नहीं थे बट से मेरिट बेसिस गवर्नमेंट को ऑपरेशन से गवर्नमेंट को ऑपरेशन देखे। जो स्टूडेंट्स मैं राउंड वन टोटल कौन सीट अलर्ट होना से मेरीट बेसिस न्यू अलर्ट होलर्ट मैं देखे जो आम 2023 एंड 24 रिजल्ट सेकेंड और रिजल्ट गोटे कंपेयर करवा 23 जो प्रोविजनल अलर्टमेंट पीडीएफ फाइल आसी था से आउ दु तीनोट कलम थी जहाँ 2024 ना से राउंड वन जो मैंने एडमिशन नहीं रिटर्न अपग्रेड गोटे कलम थी तो सर राउंड टू 2024 कहीं ऑप्शनटा पीडीएफ ऑप्शन से ना तो स्टूडेंट्स मैंने इजी होता है जानापर अपग्रेड होना से रिटर्न अच्छे से कलेजा एर खेल एति जना पड़ जो मर कलेज चेंज होने भावे से अपग्रेड हो जो मर चेंज होना सेम कलेज अच्छे से रिटर्न होरना पड़े जेहतु से कलमटी 2024 आसीना बर्तमान देखा मेरीट बेसीस के कट ऑफ मार्क जाइए कैटेगोरी राउंड वन कौन कट ऑफ मार्क था एंड राउंड टू कौन कट ऑफ था बर्तमान ऑल इंडिया एंड स्टेट सेमिनारी काउंसलिंग चली एंड ऑल इंडिया रो एडमिशन बर्तमान कंटिन्यू करुच्चे सेकेंड राउंड रतैस तारीख पर्यटन लास्ट डेट अच्छी एथि स्टूडेंट्स मन पाखे दुई दुटा अलॉटमेंट रहीगला जो स्टूडेंट्स मानक ऑल इंडिया आम ओडिशा स्टूडेंट्स मानक सेकेंड राउंड में सीट अलॉटमेंट होता सेकेंड राउंड सीट अलॉटमेंट होता से रिपोर्टिंग करना वेट करते ओडिशा 24 तारीख में कौ कलेज अलॉट होती सब स्टूडेंट्स मैंने जो मर मेरीट थाए से चेस्टा करें बेस्ट कलेज स्टेट बेस्ट कलेज मिलू ना ऑल इंडिया बेस्ट कलेज मिलू जो बेस्ट कलेज मिलू से कलेज से एक्सेप्ट करते अलग कलेज से स्किप कर दिखते तो किसी स्टूडेंट्स मैं इंटरेस्ट होता जो मैंने ऑल इंडिया सेकेंड राउंड पाते हैं वर्तमान सुधा मैं रिपोर्टिंग करना वेट करते ओडिशा सेकेंड राउंड रिजल्ट बाहर जब ओडिशा बेटर कलेज मिली से देखिए ऑल इंडिया जो सीट मिलता से स्किप करदे जो ऑल इंडिया बेटर कलेज मिली सेकेंड राउंड लेकिन ओडिशा बेटर कलेज मिले ना तो ऑल इंडिया सीट को एक्सेप्ट करेंगे स्टेट सीट को स्किप करेंगे जो सीट स्किप हे चाहे स्टेट रो कि ऑल इंडिया हो देखो सर थर्ड राउंड को वैकेंसी सर आसो बर्तमान देखा कैटेगोराइज कट ऑफ मार्क के कट मार्क जहाँ एक्सपेक्ट कराला जितकी सीट वैकेंसी आसी से हिसाब से कट ऑफ मार्क डाउन हाँ कथा टी लगुच कट ऑफ मार्क टी हाई सेट रहा सेकेंड राउंड चाहे गवर्नमेंट हो कि प्राइवेट हो रिजल्ट बाहर पूर्व आउ गोटे वैकेंसी सीट मैट्रिक्स आसला किसी आउ नुआ गवर्नमेंट सीट से आड है पाखापाखि 15-20 सीट से आड होगा कारण जो स्टूडेंट्स मैंने ऑल इंडिया सेकेंड राउंड में भल भल कलेज पाई से ऑलरेडी सीट को विड्रो कर सारे जो जो सीट को वैकेंसी माध्यम से शो कराला चाहे जनरल कैटेगरी किसी सीट आड है एसी कैटेगरी किसी सीट आड होता तो से स्टूडेंट्स मैंने ऑल इंडिया सेकेंड राउंड ऑलरेडी रिपोर्टिंग कर सारे जहाँफल कि स्टेट सीट वैकेंसी है से सीट आड कराला आम जो देखा जनरल कैटेगरी प्रथम जनरल एसी एसटी कैटेगरी देखा जनरल कैटेगरी कट ऑफ मार्क ये तुम्हें स्टेट रैंक देखा
1011 ଷ୍ଟେଟ୍ ରାଙ୍କ ଆଣ୍ଡ ମାର୍କ 643 ପାଖାପାଖି ଆମେ ଯାହା ଅନୁମାନ କରୁଛୁ 643 ମାର୍କ ପାଖାପାଖି ଆସି ଜେନେରାଲ କାଟାଗୋରି। କିନ୍ତୁ ଆମେ ରାଉଣ୍ଡ ଟୁରେ ଦେଖିବା ଏ 646 ପର୍ଯ୍ୟନ୍ତ ଥିଲା, ଇଏ 3 ମାର୍କ୍ସ ଡାଉନ୍ ହେଲା। କିନ୍ତୁ ଆମେ ଏକ୍ସପେକ୍ଟ କରୁଥିଲୁ ପାଖାପାଖି 4 ମାର୍କ ଡାଉନ୍ ହୋଇପାରେ, 949 ଥିଲା ରାଉଣ୍ଡ ୱାନ୍ର କଟ୍ ଅଫ୍ ମାର୍କ ଷ୍ଟେଟ୍ ରାଙ୍କରେ ଆଣ୍ଡ ରାଉଣ୍ଡ ଟୁରେ ଷ୍ଟେଟ୍ ରାଙ୍କ 1011 ରହିବା ସହିତ ମାର୍କ 643 ପାଖାପାଖି ଆସିଛି। ଯଦି ଆମେ ଦେଖିବା ଏଜେସ୍ କାଟାଗୋରି, ଏଜେସ୍ କାଟାଗୋରି ତ ବିଶେଷ କିଛି ସିରିଜ ଭ୍ୟାକେନ୍ସି ନଥିଲା। ଏଜେସ୍ କାଟାଗୋରି ଷ୍ଟେଟ୍ ରାଙ୍କ 181, ଷ୍ଟେଟ୍ ରାଙ୍କ 181 ମାର୍କ 593, ଯେଉଁ ୱାନ୍ ଯାଇଥିଲା ଅଲ୍ ଇନ୍ 594 ପାଖାପାଖି ମାର୍କ ରହୁଛି ଏଜେସ୍ କାଟାଗୋରି ଷ୍ଟୁଡେଣ୍ଟସ୍ମାନଙ୍କର। ରାଉଣ୍ଡ ୱାନ୍ 595 ଯାଇଥିଲା, ଯେହେତୁ ଗୋଟେ ମାର୍କ ଥିଲା ଗୋଟେ ମାର୍କ ସେମାନଙ୍କର ଡାଉନ୍ ହୋଇଛି। ଆମେ ଦେଖିବା ଗ୍ରୀନ୍ କାର୍ଡ଼, ଗ୍ରୀନ୍ କାର୍ଡ଼ରେ ରାଉଣ୍ଡ ୱାନ୍ରେ ରାଉଣ୍ଡ ୱାନ୍ରେ 646 ପର୍ଯ୍ୟନ୍ତ ଥିଲା, କିନ୍ତୁ ଏଠି ଗ୍ରୀନ୍ କାର୍ଡ଼ରେ କିଛି ମାର୍କ ଡାଉନ୍ ହୋଇଛି। ଗ୍ରୀନ୍ ମାର୍କରେ କିଛି ମାର୍କ ଡାଉନ୍ ହୋଇଛି, ପାଖାପାଖି 642 ଲାଷ୍ଟ କଟ୍ ଅଫ୍ ରଖାଯାଇଛି ଗ୍ରୀନ୍ କାର୍ଡ଼ର। ଆଣ୍ଡ ଷ୍ଟେଟ୍ ରାଙ୍କ 86, ଗ୍ରୀନ୍ କାର୍ଡ଼ର 86 ଷ୍ଟେଟ୍ ରାଙ୍କ କଟ୍ ମାର୍କ ଅଛି। ଇଡୋସ୍ କାଟାଗୋରି ଯେଉଁମାନଙ୍କର ଇଡୋସ୍ କାଟାଗୋରି ଥିଲା ସେମାନଙ୍କର 152 ଷ୍ଟେଟ୍ ରାଙ୍କ ସହିତ 642 କଟ୍ ଅଫ୍ ମାର୍କ ଅଛି। ଏକ୍ ସର୍ଭିସ୍ ୱାନ୍, ଏକ୍ ସର୍ଭିସ୍ ୱାନ୍ 45 ଷ୍ଟେଟ୍ ରାଙ୍କ ସହିତ 630। ଏଠି ବୋଧେ ଇଡୋସ୍ ଏକ୍ ସର୍ଭିସ୍ ମାନ୍ସର କଟ୍ ଅଫ୍ ମାର୍କ ଟିକେ ଡାଉନ୍ ହୋଇଛି, କାରଣ ଏକ୍ ସର୍ଭିସ୍ ମାନ୍ସର କଟ୍ ଅଫ୍ ମାର୍କ ରାଉଣ୍ଡ ୱାନ୍ରେ 642 ପାଖାପାଖି ଥିଲା, ଏଠି ଆଉ ଟିକେ ଡାଉନ୍ ହୋଇଯାଇଛି, 636 ପର୍ଯ୍ୟନ୍ତ ପଳାଇଯାଇଛି। ତ ରାଉଣ୍ଡ ୱାନ୍ରେ ଏ ପାଖାପାଖି 38 ପର୍ଯ୍ୟନ୍ତ ଥିଲା, ଏଠି ପାଖାପାଖି 45 ପର୍ଯ୍ୟନ୍ତ ଆସିଯାଇଛି। ତ ଏକ୍ ସର୍ଭିସ୍ରେ ଟିକେ ଅଧିକ କଟ୍ ଅଫ୍ ଡାଉନ୍ ହୋଇଛି, 636 ପାଖାପାଖି ଆସିଛି ଆଣ୍ଡ ଗ୍ରୀନ୍ କାର୍ଡ଼ 642। ଯଦି ଦେଖିବା ଜେନେରାଲ 643 କଟ୍ ଅଫ୍ ମାର୍କ, SGS 594 ମାର୍କ କଟ୍ ଅଫ୍ ମାର୍କ, EWS 642 କଟ୍ ଅଫ୍ ମାର୍କ, ଏକ୍ ସର୍ଭିସ୍ ମ୍ୟାନ୍ 636 କଟ୍ ଅଫ୍ ମାର୍କ, ଗ୍ରୀନ୍ କାର୍ଡ 642 କଟ୍ ଅଫ୍ ମାର୍କ। ଏଇ ଯେଉଁ ମାର୍କ ଆମେ କହୁଛୁ, ଏ ମାର୍କ ଆମେ ପାଖାପାଖି ଅନୁମାନ କରି କହୁଛୁ, କାରଣ ଯେ ତୁମ ସବୁ ପିଲାଙ୍କ ପାଖରେ ଡାଟା ଆଭେଲେବୁଲ୍ ନାହିଁ। ଯଦି ମାର୍କ କିଛି ଡିଫରେନ୍ସ ହେଉଥିବ ପିଲାମାନେ କମେଣ୍ଟ ମାଧ୍ୟମକୁ ଲେଖିବ, କାରଣ ଭାବୁଛୁ ଏଇ ଅଲ୍ ଇଣ୍ଡିଆର ଷ୍ଟେଟ୍ ଆମକୁ ଦେଖିଲା ପାଖାପାଖି ଆମର ଅନୁମାନ କହୁଛି ଏ ପାଖାପାଖି ମାର୍କ ହୋଇଥାଇପାରେ, କିନ୍ତୁ ଆକୁରେଟ୍ ମାର୍କଟା ଆମେ ପାଖରେ ନାହିଁ ଆଭେଲେବୁଲ୍। ଆମେ ଅନୁମାନ କରୁଛୁ ଏ ମାର୍କ ପାଖାପାଖି ହୋଇପାରିଥାଏ, କିଛି ମାର୍କ ତ ପାଖାପାଖି ଠିକ୍ ଆସିବ, କିଛି ମାର୍କ ଟିକେ ୱାନ୍ରୁ ଡିଫରେନ୍ସ ହୋଇପାରେ। ଆମେ ଯଦି ଦେଖିବା ଆମେ ଏସି କାଟାଗୋରି, ଏସି କାଟାଗୋରି ପିଲାଙ୍କର ରାଉଣ୍ଡ ୱାନ୍ରେ 585 ପର୍ଯ୍ୟନ୍ତ କଟ୍ ମାର୍କ ଯାଇଥିଲା ଆଣ୍ଡ 99 ଷ୍ଟେଟ୍ ରାଙ୍କ ଥିଲା, ବଟ୍ ରାଉଣ୍ଡ ଟୁରେ କିଛି ଆଡ୍ ହୋଇଗଲା, 5 ସିଟ୍ ପାଖାପାଖି ଆଡ୍ ହେଲା ମଧ୍ୟ ସେକେଣ୍ଡ ରାଉଣ୍ଡରେ। ଏଠି ଏସି ଓପନ୍ ପିଲାଙ୍କର 118 ଷ୍ଟେଟ୍ ରାଙ୍କ ପର୍ଯ୍ୟନ୍ତ ଆସିଛି, ଯେଉଁମାନଙ୍କର ଏସି ଥିଲା ଷ୍ଟେଟ୍ ରାଙ୍କ 118 ପର୍ଯ୍ୟନ୍ତ ଆସିଛି ଆଣ୍ଡ ମାର୍କ ଦେଖିବା 576 ପର୍ଯ୍ୟନ୍ତ ମାର୍କ ଆସିଛି। ଆଣ୍ଡ ଯଦି ଦେଖିବା ଆମେ ଏସ୍ଟି କାଟାଗୋରି, ଏସ୍ଟି କାଟାଗୋରି 423 ପର୍ଯ୍ୟନ୍ତ ଥିଲା ରାଉଣ୍ଡ ୱାନ୍ରେ, ଏଠି ମଧ୍ୟ ଏସ୍ଟି କାଟାଗୋରି ଓପନ୍ 421 ଆଉଟ୍ 2 ମାର୍କ୍ସ ଡାଉନ୍ ହୋଇ, ବେଶୀ ବି ଡାଉନ୍ ହୋଇ, ଯେହେତୁ ଏସ୍ ଟି କାଟାଗୋରି ମଧ୍ୟ ବେଶୀ ସିଟ୍ ଭ୍ୟାକେନ୍ସି ନଥିଲା, 421 ପାଖାପାଖି ମାର୍କ ଆସିଛି। ଆଣ୍ଡ ଯଦି ଏଥର ତ ଗଭର୍ଣ୍ଣମେଣ୍ଟର ଯଦି ଆମେ ପ୍ରାଇଭେଟ୍ର କଟ୍ ଅଫ୍ ଦେଖିବା, ପ୍ରାଇଭେଟ୍ର କଟ୍ ଅଫ୍ 2024 ଓଡ଼ିଶା କାଉନ୍ସିଲିଂରେ ରାଉଣ୍ଡ ଟୁରେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳିଲା, କୌଣସି ଯେତିକି ସିଟ୍ ଭ୍ୟାକେନ୍ସି ଥିଲା ଗୋଟିଏ ମାର୍କ ଡାଉନ୍ ହୋଇନାହିଁ ପ୍ରାଇଭେଟ୍ କଟ୍ ଅଫ୍। ପ୍ରାଇଭେଟ୍ କଟ୍ ଅଫ୍ ଟିକେ ହାୟର ସର୍ ହେଲା, ଯାହା ରାଉଣ୍ଡ ୱାନ୍ ଥିଲା ପାଖାପାଖି ରାଉଣ୍ଡ ଟୁରେ ମଧ୍ୟ ସେମ୍ ରହିଲା। ହାଇଟେକ୍ ମେଡିକାଲ କଲେଜ ଭୁବନେଶ୍ୱର 1391 ଷ୍ଟେଟ୍ ରାଙ୍କ ସହିତ 632 ମାର୍କରେ କ୍ଲୋଜ୍ ହେଲା। ହାଇଟେକ୍ ମେଡିକାଲ ରାଉରକେଲା 1527 ଷ୍ଟେଟ୍ ମାର୍କ ଷ୍ଟେଟ୍ ରାଙ୍କ ସହିତ 628 ମାର୍କରେ କ୍ଲୋଜ୍ ରହିଲା। ଆଣ୍ଡ ଡ୍ରିମ୍ସ ମେଡିକାଲ କଟକ 1787 ଷ୍ଟେଟ୍ ରାଙ୍କ ସହିତ 620 ମାର୍କରେ ମଧ୍ୟ କ୍ଲୋଜ୍ ହେଲା। ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ କ୍ୱେଶ୍ଚନ୍ ଆସୁଥିବା ପ୍ରାଇଭେଟ୍ କଟ୍ ଅଫ୍ କାହିଁକି ହାୟର ସେକ୍ସରେ ରହିଲା, କିଛି ଡାଉନ୍ ହେଲା ନାହିଁ, ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ତ 2-3 ମାର୍କ୍ସ ଡାଉନ୍ ହେଲା। ତ ପ୍ରାଇଭେଟ୍ରେ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ଗଭର୍ଣ୍ଣମେଣ୍ଟର ଯେତିକି କଟ୍ ଅଫ୍ ମାର୍କ ଯାଇଛି ତାଠାରୁ ଯେତିକି କଟ୍ ଅଫ୍ ମାର୍କ ରାଉଣ୍ଡ ୱାନ୍ ଯାଇଥିଲା ସେ ଭିତରେ ବିଟୁଇନ୍ ଭିତରେ ଯେତିକି ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଥିଲେ, ଯେଉଁମାନେ ରାଉଣ୍ଡ ୱାନ୍ କାଉନ୍ସିଲିଂରେ ପ୍ରାଇଭେଟ୍କୁ ଅପସନ୍ ଚୁଜ୍ କରିନଥିଲେ, ବଟ୍ ସେମାନେ ରାଉଣ୍ଡ ଟୁରେ ସିଟ୍ ଭ୍ୟାକେନ୍ସି ଦେଖି ଚିନ୍ତା କରୁଛନ୍ତି ଆମେ ପ୍ରାଇଭେଟ୍ ମେଡିକାଲ କଲେଜରେ ଆଡ଼ମିସନ ପାଇଁ ଚାହୁଁଛୁ, କାରଣ ଆମ ମାର୍କ ବିଷୟରେ ଜଣାପଡ଼ୁଛି ଆମକୁ ଗଭର୍ଣ୍ଣମେଣ୍ଟରେ ହେବା ଚାନ୍ସେସ୍ କମ୍ ଅଛି। ସେହି ଷ୍ଟୁଡେଣ୍ଟସ୍ମାନେ ରାଉଣ୍ଡ ଟୁ କାଉନ୍ସିଲିଂରେ ଆଉ ଥରେ, ଯେଉଁମାନେ ରାଉଣ୍ଡ ୱାନ୍ରେ ପ୍ରାଇଭେଟ୍କୁ ଅପସନ୍ ଦେଇନଥିଲେ ସେମାନେ ରାଉଣ୍ଡ ଟୁ କାଉନ୍ସିଲିଂ ଆଉ ଥରେ ନ୍ୟୁ ଚଏସ୍ ଫିଲିଂରେ ପ୍ରାଇଭେଟ୍କୁ ଆଡ଼୍ କରିଛନ୍ତି, ଯାହାଫଳରେ କି ପ୍ରାଇଭେଟ୍ କଟ୍ ଅଫ୍ ଟିକେ ହାୟର ସେଲ୍ସି ଯାଇଛି। ଏ କଟ୍ ଅଫ୍ ଯେଉଁ ଟିକେ ହାୟର ସେଲ୍ସ ରହିଲା, ଏଥିରେ 2-3 ରିଜନ୍ସ ରହୁଛି। ଗୋଟେ ତ ହେଲା କିଛି ନୂଆ ଷ୍ଟୁଡେଣ୍ଟସ୍ ରାଉଣ୍ଡ ଟୁରେ ଆଡ଼୍ ମଧ୍ୟ ହେଲେ, କିଛି ନୂଆ ନ୍ୟୁ ରେଜିଷ୍ଟ୍ରେସନ୍ କଲେ ଯେଉଁମାନେ ଟିକେ ମାର୍କ ହୋଇଥିଲା ସେ ଗୋଟେ ମଧ୍ୟ ରିଜନ୍ସ ରହୁଛି। ସେକେଣ୍ଡ ରହୁଛି ଆମେ ମଧ୍ୟ କିଛି ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲୁ, ଏଥିରେ ଦେଖିବେ ଯେଉଁ ରାଉଣ୍ଡ ଟୁର ରେଜଲ୍ଟ ବାହାରିଛି ଅଲ୍ ଇଣ୍ଡିଆର, ଯେଉଁମାନେ ରାଉଣ୍ଡ ୱାନ୍ରେ ଅଲ୍ ଇଣ୍ଡିଆ ଥ୍ରୋରେ ଆଡ଼ମିସନ୍ସ ନେଇଥିଲେ ସେମାନେ ମଧ୍ୟ ରାଉଣ୍ଡ ଟୁରେ ଓଡ଼ିଶାରେ ଆଉ ଥରେ ଚଏସ୍ ଫିଲିଂ କରିଛନ୍ତି। ତ ଅଲ୍ ଇଣ୍ଡିଆ ଥ୍ରୋରେ ଯେଉଁମାନଙ୍କୁ କଲେଜ ମିଳିଥିଲା, କିଛି ଷ୍ଟୁଡେଣ୍ଟ ଏମିତି ଥିଲେ ଯେଉଁମାନଙ୍କୁ ଅଲ୍ ଇଣ୍ଡିଆ ଥ୍ରୋରେ ରାଉଣ୍ଡ ୱାନ୍ରେ ଆଉଟ୍ ଅଫ୍ ଷ୍ଟେଟ୍ ସେମାନଙ୍କୁ ସିରିଜ୍ ମିଳିଥିଲା, ବଟ୍ ସେମାନେ ଜଏନ୍ କରିଥିଲେ, ବଟ୍ ରାଉଣ୍ଡ ଟୁରେ ପୁଣି ଆଉଥରେ ଓଡ଼ିଶାକୁ ସେମାନେ ବ୍ୟାକ୍ କରିବା ପାଇଁ ଚେଷ୍ଟା କରିଥିଲେ, ଓଡ଼ିଶାମାନଙ୍କୁ ମାରିଛନ୍ତି। ଦେଖ କିଛି ଷ୍ଟେଟ୍ ରାଙ୍କ ଯଦି ଭଲ ଭାବରେ ଦେଖିବ ଷ୍ଟୁଡେଣ୍ଟସ୍ମାନେ, କିଛି ଷ୍ଟେଟ୍ ରାଙ୍କ ଯେଉଁ ଟପ୍ ଷ୍ଟେଟ୍ ରାଙ୍କ ପିଲାମାନେ ଯେଉଁମାନେ ରାଉଣ୍ଡ ୱାନ୍ରେ ଆଦୌ ଚଏସ୍ ଫିଲିଂସ୍ କରିନଥିଲେ ଓଡ଼ିଶାର କାଉନ୍ସିଲ୍, ବଟ୍ ରାଉଣ୍ଡ ଟୁରେ ସେମାନେ ଚଏସ୍ ଫିଲିଂ ଆଉଥରେ କରିଛନ୍ତି ଓଡ଼ିଶାର କାଉନ୍ସିଲ୍, ତ କଟ୍ ଅଫ୍ ସେଥିପାଇଁ ଟିକେ ହାସିଆ ରହିଛି। ପାଖାପାଖି ଆଉ ଗୋଟେ ମାର୍କ ଡାଉନ୍ ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ପାଖାପାଖି ସେହି ମାର୍କରେ ଆଉ ଗୋଟେ ମାର୍କ ବଢ଼ିକିନା ରହିଲା।
ତ ଯେତିକି କଟମାର୍କ ଦେଇଛି ଏ କଟମାର୍କ ଯେଉଁ ଷ୍ଟୁଡ଼େଣ୍ଟ ସେମାନଙ୍କୁ ନ୍ୟୁ ଆଲର୍ଟ ହୋଇଛି ସେମାନେ ଯେଉଁ ରିପୋର୍ଟିଂ ଟାଇମ୍ ଆସିବ କଲେଜ ୱାଇଜ୍ ଗୋଟେ ଟାଇମିଂ ଆସିବ ଯେଉଁ ଟାଇମ୍ ପିରିୟଡ଼ ଦିଆଯାଇଛି 28 ତାରିଖ 2 କି 3 ତାରିଖ ଭିତରେ ଷ୍ଟୁଡ଼େଣ୍ଟ ଆଡ଼ମିସନ୍ ହୋଇପାରିବେ ଯେଉଁମାନଙ୍କୁ ନ୍ୟୁ ଆଲର୍ଟମେଣ୍ଟ ହୋଇଛି 26/9/2024 ପାଞ୍ଚଟା ପରେ ସିଟ୍ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିବ ଆଣ୍ଡ ଷ୍ଟୁଡ଼େଣ୍ଟ ସେମାନେ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼୍ କରିପାରିବେ ଯେତେବେଳେ ଆଲଟମେଣ୍ଟ ଲେଟର୍ ଆସିଯିବ ଆଲଟମେଣ୍ଟ ଲେଟର୍ ସହିତ ଯେଉଁ ଡେଟେଡ୍ କଲେଜ୍ ଅଛି ଡେଟେଡ୍ ଆଣ୍ଡ ଟାଇମିଂ ଦିଆଯିବ ସେଇ ଡେଟେଡ୍ ଆଣ୍ଡ ଟାଇମିଂରେ ଷ୍ଟୁଡ଼େଣ୍ଟମାନେ ଡାଇରେକ୍ଟ କୌଣସି କଲେଜକୁ ଯିବାକୁ ପଡ଼ିବ ନାହିଁ ଡାଇରେକ୍ଟ ଓଜେଇ କାଉନସିଲ୍ ଅଫିସକୁ ଫିଜିକାଲି ତାଙ୍କର ଅଲ୍ ଡକୁମେଣ୍ଟ ସହିତ ବଣ୍ଡ ସହିତ ଫି ସହିତ ସେମାନେ ରିପୋର୍ଟିଂ କରିପାରିବେ ଯେଉଁ ଷ୍ଟୁଡ଼େଣ୍ଟମାନଙ୍କର ଅପଡ଼େସନ୍ ହୋଇଛି ଯେଉଁମାନଙ୍କର ଅପଡ଼େଟ୍ ହୋଇଯାଇଛି ଯେଉଁ କଲେଜ ଆଗରୁ ଥିଲା ସେ କଲେଜ ଚେଞ୍ଜେସ୍ ହୋଇଯାଇଛି ସେମାନେ କ'ଣ କରିବେ ସେମାନଙ୍କୁ କେବଳ ତାଙ୍କୁ ଗୋଟେ ଆଡ଼ମିସନ୍ ଲେଟର୍ ଯେତେବେଳେ ସେମାନେ ରାଉଣ୍ଡ ୱାନ୍ରେ ଆଡ଼ମିସନ୍ କରିଥିଲେ ସେମାନଙ୍କୁ ଗୋଟେ ଆଡ଼ମିସନ୍ ଲେଟର୍ ମିଳିଥିଲା ସେ ଆଡ଼ମିସନ୍ ଲେଟର୍ ଆଲର୍ଟ ଲେଟର୍ ସହିତ ଯଦି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ମିଳିଥିବ ତାହେଲେ ତାଙ୍କର ବଣ୍ଡ ଚେଞ୍ଜ ହେବ କାରଣ ଯେଉଁ ବଣ୍ଡ ସେମାନେ ପ୍ରିଭିୟସ୍ଲି କରିଥିଲେ ସେ କଲେଜ ନାଁରେ ବଣ୍ଡ କରିଥିବେ ଏବେ ଆଉଥରେ ନ୍ୟୁ ବଣ୍ଡ ତାଙ୍କୁ ତିଆରି କରିବାକୁ ପଡ଼ିବ ନ୍ୟୁ ବଣ୍ଡ ସହିତ ଆଉ ପେମେଣ୍ଟ ଦେବାକୁ ପଡ଼ିବ ନାହିଁ ସେମାନେ ଯାହା ରିପୋର୍ଟିଂ କରିପାରିବେ ଯେଉଁ ଷ୍ଟୁଡ଼େଣ୍ଟ ସେମାନଙ୍କର ରିଟର୍ନ ଅଛି ସେମାନଙ୍କୁ ସେ କଲେଜ ସେମାନେ ରହିବ କିନ୍ତୁ ଯେତେବେଳେ ଆଲର୍ଟ ଲେଟର୍ ଆସିବ ଷ୍ଟୁଡ଼େଣ୍ଟ ସେମାନେ ସବୁଜମାନଙ୍କ ରିଟର୍ନ ଅଛି ମଧ୍ୟ ତୁମେ ଚେକ୍ କରିବ ଯେ ତୁମର ଅପଡ଼େଟ୍ ହୋଇଛି କି ତୁମର କାଟାଗୋରି ଚେଞ୍ଜେସ୍ ହୋଇଛି କି ମାନେ ତୁମର ଜେନେରାଲ କାଟାଗୋରୀ କିମ୍ବା ଗ୍ରୀନ୍ କାର୍ଡ଼ କାଟାଗୋରୀ ଥିଲେ ତୁମକୁ ଜେନେରାଲ କାଟାଗୋରୀ କନଭର୍ଟ ହୋଇଯାଇଛି କି ରାଉଣ୍ଡ ଟୁରେ ତୁମର କଲେଜ ସେମ୍ ଥିବ ମୋ ବ୍ରହ୍ମପୁର ମେଡ଼ିକାଲ କଲେଜ ଥିବ ଯଦି ରାଉଣ୍ଡ ୱାନ୍ରେ ତୁମକୁ ଗ୍ରୀନ୍ କାର୍ଡ଼ ମିଳିଥିବ କିନ୍ତୁ ରାଉଣ୍ଡ ଟୁରେ ତୁମକୁ ଜେନେରାଲ ହୋଇଯାଏ ତାହେଲେ ମଧ୍ୟ ତୁମକୁ ରିପୋର୍ଟିଂ କରିବାକୁ ପଡ଼ିବ ଅଦରୱାଇଜ୍ ତୁମ ସେଠି କ୍ୟାନସଲ୍ ହୋଇଯିବ ତ ଷ୍ଟୁଡ଼େଣ୍ଟ ସେମାନେ ଯେଉଁଟାକି 2023 ଗୋଟେ କଲମ ମଧ୍ୟ ଆସିଥିଲା PDFରେ ଯେ କାହାର ରିଟର୍ନ ଅଛି କାହାର ଅପଡ଼େଟ୍ ହୋଇଛି ଯେଉଁଟା 2024 କାଉନସେଲିଂରେ ସେଇ କଲମଟି ନାହିଁ ସେଇଟା ଆଲର୍ଟମେଣ୍ଟ ଲେଟର୍ ହୁଏ ଆସିପାରେ ତୁମେ ଆଲର୍ଟମେଣ୍ଟ ଲେଟର୍କୁ ସବୁ ପିଲା ଯେଉଁମାନଙ୍କ ରିଟର୍ନ ଅଛି କଲେଜ ଚେଞ୍ଜେସ୍ ହୋଇନାହିଁ ସମସ୍ତେ ନିଜ ନିଜ ଆଲର୍ଟମେଣ୍ଟ ଲେଟର୍କୁ ଆଉ ଥରେ ସେକେଣ୍ଡ ରାଉଣ୍ଡରେ ଡାଉନଲୋଡ଼୍ କରିବ ଦେଖିବ ତୁମର କାଟାଗୋରୀ ଚେଞ୍ଜ ହୋଇଛି ଯଦି ତୁମର ରାଉଣ୍ଡ ୱାନ୍ରେ ଯେଉଁ ସିଟ୍ ଆଲର୍ଟ ହୋଇଥିଲା ଯେଉଁ କାଟାଗୋରୀ ଆଣ୍ଡ ରାଉଣ୍ଡ ଟୁରେ ଯେଉଁ ସିଟ୍ ଆଲର୍ଟ ହୋଇଛି କାଟାଗୋରୀ ସେମ୍ କଲେଜ୍ ଅଛି ବଟ୍ କାଟାଗୋରୀ ଚେଞ୍ଜ ହୋଇଯାଇଛି ତାହେଲେ ମଧ୍ୟ ତୁମେ ଏଠି ରିପୋର୍ଟିଂ କରିବାକୁ ପଡ଼ିବ ତୁମକୁ ଅଜେଇ କାଉନସିଲିଂ ସହିତ ତୁମକୁ ରିପୋର୍ଟିଂ କରିବାକୁ ପଡ଼ିବ ଏଠି ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା ତ ଗ୍ରୀନ୍ କାର୍ଡ଼ରେ EWS ଆଣ୍ଡ ଏକ୍ସପେରିଏନ୍ସରେ ଯେତିକି ସିଟ୍ ଭ୍ୟାକେନ୍ସି ଥିଲା ଯେଉଁମାନେ ଆଡ଼ମିସନ୍ ରାଉଣ୍ଡ ୱାନ୍ରେ ନେଇଥିଲେ ସେମାନଙ୍କର ମଧ୍ୟ ଯେଉଁମାନଙ୍କର ଟପ୍ ପିଲା ଥିଲେ ସେମାନଙ୍କର ଜେନେରାଲ କନଭର୍ଟ ହୋଇଯାଇଛି ଯାହାଫଳରେ କି ଗ୍ରୀନ୍ କାର୍ଡ଼ ଏକ୍ସପେରିଏନ୍ସମ୍ୟାନ୍ ଆଣ୍ଡ EWSର କିଛି କିଛି ଟିକେ ଡାଉନ୍ ହୋଇଛି ଯେଉଁଟାକି ଜେନେରାଲ ପିଲାଙ୍କର ଟିକେ ହାୟର ସାଲ୍ସି ରହିଛି ଏ ଥିଲା କଟ୍ ଅଫ୍ ରାଉଣ୍ଡ ଟୁର ତ ଯେଉଁ ଷ୍ଟୁଡ଼େଣ୍ଟ ସେମାନଙ୍କୁ ସିଟ୍ ଆଲର୍ଟ ହୋଇଛି ସେମାନେ ଆଡ଼ମିସନ୍ ପ୍ରୋସିଜର୍କୁ ରାଉଣ୍ଡ ଟୁରେ ଫଲୋ କରିବେ ଯେଉଁ ଅନୁସାରେ ରିଟର୍ନ ଟାଇମ୍ ଦିଆହେଇଛି ଯେଉଁ ଷ୍ଟୁଡ଼େଣ୍ଟ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଲର୍ଟମେଣ୍ଟ ଆସିନାହିଁ ରାଉଣ୍ଡ ଟୁ ମଧ୍ୟ କମ୍ପ୍ଲିଟ୍ ହୋଇଗଲା ରେଜଲ୍ଟ ଆସିଗଲାଣି ତୁମମାନଙ୍କୁ ଲାଗୁଛି ଯେ ତୁମର ଟିକେ ବଡ଼ଲାଇନ୍ ରହିଯାଉଛି ଦେଖ କଟକ ହାୟର ହାୟର ସେଟିକୁ ବଢ଼ିଯାଉଛି ତ ବର୍ତ୍ତମାନ ତୁମ ପାଇଁ କାମ ହେଲା ତୁମେ ଅଦର କେଉଁ ଷ୍ଟେଟ୍କୁ ବ୍ୟାକଅପ୍ ହିସାବରେ ଯଦି ତୁମେ ପକେଇଛ ତାହେଲେ ସେଠି ଆଡ଼ମିସନ୍ ନେଇଯାଅ କିମ୍ବା ତୁମେମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ କାରଣ ବର୍ତ୍ତମାନ ଆଉ ଟାଇମ୍ ନାହିଁ ନେକ୍ସଟ ନିଟ୍ 2025 ମେ'ରେ ହୋଇଯାଇପାରେ ତ ଧୀରେ ଧୀରେ ଟାଇମ୍ ଗଡ଼ି ଗଡ଼ି ଯାଉଛି ତୁମେ ଟାଇମ୍ କ'ଣ ଲସ୍ କର ନାହିଁ ବର୍ତ୍ତମାନ ତୁମେ କାଉନସିଲିଂ ୱେଟ୍ କରିବା ସହିତ ତୁମେ ପ୍ରିପାରେସନ୍ ମଧ୍ୟ ବୁକ୍ ସହିତ ଟିକେ ଆଟାଚ୍ ହୋଇଯାଅ ତୁମେ ନିଜେ ସେଲ୍ଫ ଷ୍ଟଡ଼ି ମଧ୍ୟ ଯେଉଁମାନେ ପୁରା ସ୍ପୋର୍ଟ ଅନୁପାତ ୱେଟ୍ କରିବା ପାଇଁ ଚାହୁଁ ତୁମେ ନିଜେ ସେଲ୍ଫ ଷ୍ଟଡ଼ି କରିପାରିବ କିମ୍ବା ଅନଲାଇନ୍ ମାଧ୍ୟମରେ ହଉ କିମ୍ବା ଅଫ୍ଲାଇନ୍ ମାଧ୍ୟମରେ ହଉ ତୁମେ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ ଯଦି ତୁମେ ଡେଡିକେଟେଡ଼ ଅଛ ନାହିଁ ମେଡ଼ିକାଲ ଲାଇନ୍ ଆମକୁ ଗୋଟେ ହିଁ କ୍ୟାରିୟର୍ କରିବାର ଅଛି ଅଲଗା କୌଣସି ଲାଇନ୍ ଆମେ ଯିବୁ ନାହିଁ ତାହେଲେ ତୁମେ ଏବେଠାରୁ ତୁମେ ନେକ୍ସଟ ଇୟର୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଥାଉ ସାଇମ ଇଣ୍ଡଷ୍ଟ୍ରି ପ୍ରିପାରେସନ୍ ମଧ୍ୟ କରିଥାଉ କାଉନସିଲ୍ ମଧ୍ୟ କଣ୍ଟିନ୍ୟୁ କରିଥାଉ ଯଦି ତୁମ ଥାର୍ଡ଼ ରାଉଣ୍ଡରେ ହଉ କିମ୍ବା ସ୍ପଟ୍ ରାଉଣ୍ଡରେ ତୁମକୁ ମେରିଟ୍ ବେସିସ୍ ସିଟ୍ ଆଲର୍ଟ ହୋଇଗଲା ତାହେଲେ ତୁମକୁ ଆଡ଼ମିସନ୍ କରି କଣ୍ଟିନ୍ୟୁ କରିବ ଅଦରୱାଇଜ୍ ତୁମର ଟାଇମ୍ ଆଉ ଲସ୍ ହେବନି କାରଣ ସ୍ପଟ୍ ରାଉଣ୍ଡ ପର୍ଯ୍ୟନ୍ତ ଟାଇମ୍ ପାଇଁ ଆହୁରି ପାଖାପାଖି 1 month କିମ୍ବା 1 month 10 to 20 days ପାଖାପାଖି ଟାଇମ୍ ଲାଗିବ ତ ସେ ତୁମେ ପ୍ରିପାରେସନ୍ କରିବା ସହିତ କାଉନସିଲ୍ ସାଇମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଫଲୋ କର ଯେହେତୁ ରାଉଣ୍ଡ ଟୁ କମ୍ପ୍ଲିଟ୍ ହୋଇଗଲାଣି ବଟ୍ ତୁମକୁ ସିଟ୍ ଆଲର୍ଟ ହୋଇନି ବର୍ତ୍ତମାନ ତୁମ ପାଇଁ ଟିକେ ରିସ୍କ ରାଉଣ୍ଡ ରହିଯାଉଛି କଟ୍ ଅଫ୍ ହାୟର ସାଇଡ଼୍ ବଢ଼ି ବଢ଼ିଯାଉଛି ତୁମେ ପ୍ରିପାରେସନ୍ କରିବା ସହିତ ତୁମେ କାଉନସିଲିଂ ମଧ୍ୟ ୱେଟ୍ କରିପାରିବ ତ ଏଇ ଥିଲା ଆମ ତରଫରୁ ରାଉଣ୍ଡ ଟୁର ରେଜଲ୍ଟ ବିଷୟରେ ଷ୍ଟୁଡ଼େଣ୍ଟସ୍ମାନଙ୍କୁ ଛୋଟ ଇନଫର୍ମେସନ୍ ପ୍ରୋଭାଇଡ଼୍ କର ଯଦି ଭିଡ଼ିଓଟି ଭଲ ଲାଗିଥିବ ସେୟାର କରି ଅନ୍ୟ ଷ୍ଟୁଡ଼େଣ୍ଟ ସେମାନଙ୍କୁ ନିଶ୍ଚୟ ଜଣାଇବ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ନମସ୍କାର।